ସିଏ ଭାବର ଠାକୁର, ଭାବ ବିନୋଦିଆ, ଏବଂ ତାଙ୍କ ପାଇଁକି ଆମ ମନ ସବୁବେଳେ ଏମିତି ଉଚ୍ଛନ୍ନ ହେଇକି ଥାଏ। ଏବଂ ଯେଉଁ କଥା କୁହାଯାଇଛି, ସିଏ ଏମିତି ଜଣେ ଠାକୁର, ତାଙ୍କ ପାଖରେ ସମସ୍ତ ସତ୍ତାକୁ ଆମେ ଅନୁଭବ କରିପାରିବା, ବୌଦ୍ଧିକ, ଆଧ୍ୟାତ୍ମିକ, ସ୍ୱର୍ଗୀୟ ଯେତେ ସତ୍ତା ରହିଛି ସଂସାରରେ ସମସ୍ତ ସତ୍ତାକୁ ଅନୁଭବ କରିପାରିବା, ସମସ୍ତ ଦୁଃଖକୁ ସେଇଠି ପାସରି ପାରିବା, ସମସ୍ତ ଖୁସିକୁ ସେଇଠି ପାସରି ପାରିବା। ଯାହାଙ୍କ ନାମକୁ ପବନ ବି ଘୋଷୁଥାଏ ତାଙ୍କୁ ଆମେ ଛାର ମଣିଷ ବା କେମିତି ଛାଡ଼ିବା। ଏବଂ ମଣିଷ ଏବଂ ମହାପ୍ରଭୁ ୟାଙ୍କର ଯେଉଁ ଲୀଳା, ମହାପ୍ରଭୁଙ୍କର ଯେଉଁ ଲୀଳା, ମହାମାନବୀୟ ଲୀଳା, ମନୁଷ୍ୟ ପରି ସେ ଯେଉଁ ଲୀଳା ଖେଳା କରୁଛନ୍ତି ପ୍ରତ୍ୟେକ ଦିନ, ଯେଉଁ ତାଙ୍କର ନୀତି ହେଉଛି ଗୋଟିଏ ପରେ ଗୋଟିଏ ନୀତି ବଢ଼ୁଛି। ଦେଖୁଥିବେ ହରିବୋଲର ଇଏ ଧ୍ୱନି, ଇଏ ହୁଳହୁଳିର ଧ୍ୱନି, କାହିଁକିନା ପତିତ ପାବନ ଆଳତୀ ଆରମ୍ଭ ହୋଇଛି। ଏବଂ ଇଏ ଆଳତୀରେ ଯେଉଁ ମନୋହରତା ଥାଏ, ଏବଂ ମଙ୍ଗଳ ଆଳତୀ କହିଲେ ମଙ୍ଗଳକାରୀ ଗୋଟେ ସୂଚକାଙ୍କ ଦିଏ, ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ ସୂଚକ ଇଏ। ଏବଂ ମଙ୍ଗଳକାରୀ ମାନେ ସଂସାର ପାଇଁ ମଙ୍ଗଳ, ସମସ୍ତଙ୍କ ପାଇଁ ମଙ୍ଗଳ, ଇଏ ଚରାଚର ପୃଥିବୀ ପାଇଁ ମଙ୍ଗଳ, ଏ ଜୀବଜଗତ ପାଇଁ ମଙ୍ଗଳ। ଯେହେତୁ ତାଙ୍କ ଇଚ୍ଛା ବିନା ପତ୍ରଟି ବି ହେଲେ ନାହିଁ, ସିଏ ହେଉଛନ୍ତି ଏମିତି ଠାକୁର ଯିଏକି ବିଶ୍ୱର ନିୟନ୍ତା, ସିଏ ବ୍ରହ୍ମାଣ୍ଡର ଠାକୁର। ତାଙ୍କ ପାଇଁକି ଶୈଶବରୁ ବୃଦ୍ଧ ଯାଏ ମନୁଷ୍ୟଟିଏ ନିଜର ଲୀଳା ଖେଳା କରେ, ସିଏ ମଧ୍ୟ ମାନବୀୟ ଲୀଳାରେ ଲୀଳା ଖେଳା କରୁଥାନ୍ତି। ମାନବଟିଏ ପରି ସମ୍ପୂର୍ଣ୍ଣ ଜୀବନ ଯାପନ କରନ୍ତି, ମାନବର ଦିନଚର୍ଯ୍ୟା, ମାନବର ଲୀଳା ଭଳି ତାଙ୍କର ଚାଲିଥାଏ। ଇଏ ହେଉଛି ବଡ଼ଦାଣ୍ଡ ବ୍ୟାରିକେଡ୍ ବାହାରର ଦୃଶ୍ୟ, ମୁଁ ପୁଣି ଦେଖେଇବି। ବଡ଼ଦାଣ୍ଡ ବ୍ୟାରିକେଡ୍ ବାହାରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼, ଆପଣ ଦେଖିଲେ ଜନସମୁଦ୍ର ଭଳି ଲାଗୁଛି। ଏବଂ ସମସ୍ତଙ୍କର ହାତ ଉପରକୁ ଉଠିଯାଇଛି, କାହିଁକିନା ମଙ୍ଗଳ ଆଳତୀ ଚାଲିଛି। ମଙ୍ଗଳ ଆଳତୀ ପାଇଁ ନିଜର ଭକ୍ତି ଅର୍ଘ୍ୟକୁ, ନିଜର ଭକ୍ତି ଯେଉଁ କୁସୁମକୁ ଅର୍ପଣ କରିବା ପାଇଁ, ମହାପ୍ରଭୁଙ୍କ ପାଖରେ ବିଲୀନ ହେବା ପାଇଁ, ମହାପ୍ରଭୁଙ୍କ ପାଖରେ ନିଜକୁ ହଜେଇ ଦେବା ପାଇଁ, ମହାପ୍ରଭୁଙ୍କ ପାଖରେ ନିଜକୁ ବୁଡ଼େଇ ରଖିବା ପାଇଁକି ଇଏ ଯେଉଁ ପ୍ରୟାସ ସମସ୍ତେ କରୁଛନ୍ତି, ସମସ୍ତଙ୍କର ଇଚ୍ଛା। ଆପଣ ଦେଖିଥିବେ ଯେତେବେଳେ ଭକ୍ତଟିଏ ଯାଏ ମହାପ୍ରଭୁଙ୍କ ପାଖକୁ, ଯେତେବେଳେ ଦ୍ୱାର ଫିଟିଯାଏ ସମସ୍ତେ ଦୌଡ଼ି ଦୌଡ଼ି ଚାଲିଯାଆନ୍ତି। ସମସ୍ତଙ୍କ ଭିତରେ ସେଇ ସଦିଚ୍ଛା ଯେ କେମିତି ମହାପ୍ରଭୁଙ୍କ ପାଖରେ ପହଞ୍ଚିଯିବୁ, ତାଙ୍କ ଦର୍ଶନ ପାଇଯିବୁ, ଯେମିତି ଆଉ କିଛି ସମୟ ପରେ ଯେମିତି ଦର୍ଶନ ମିଳିବନି, ସେମିତି ଯେମିତି ଭାବନା ଥାଏ, ସେମିତି ଭାବନା ସହିତ ଚଳଚଞ୍ଚଳ ଭାବରେ ଦୌଡ଼ି ଯାଆନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏବଂ ସେ ମହାପ୍ରଭୁଙ୍କୁ ଦେଖିଲା ପରେ ଯେଉଁ ଆନନ୍ଦ, ଯେଉଁ ଆତ୍ମୀୟତା, ତାହା ନିଶ୍ଚିନ୍ତ ଭାବରେ ପରିସ୍ଫୁଟ ହୁଏ। ଏବଂ ଇଏ ହେଉଛି ସେହି ପରିବେଶ, ଯେଉଁ ପରିବେଶ ପ୍ରତ୍ୟେକ ଦିନ ଆମେ ଦେଖେଇଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁକି। ସିଂହଦ୍ୱାରର ଯେଉଁ ବ୍ୟାରିକେଡ଼ ରହିଛି, ବ୍ୟାରିକେଡ଼ ବାହାରର ଇଏ ଦୃଶ୍ୟ, ହାତ ଉଠିଯାଉଛି, ବୟସ ତାରତମ୍ୟ କିଛି ମାନୁନାହିଁ, ହୁଳହୁଳି ହରିବୋଲ ହେଉଛି, ସେପଟେ ପତିତ ପାବନର ଦିବ୍ୟ ଦୁର୍ଲଭ ଆଳତୀ ଚାଲିଛି। ଏବଂ ସଂସାର ମଙ୍ଗଳ ପାଇଁକି ଇଏ ଯେଉଁ ଆଳତୀ ହୁଏ, ମହାପ୍ରଭୁଙ୍କର ଯେଉଁ ଆଳତୀ, ୟାକୁ ଦେଖିବା ପାଇଁକି ନିଶ୍ଚୟରେ ମନରେ ଅକୁଣ୍ଠ ବିଶ୍ୱାସ ଥାଏ। ଏବଂ ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଠି ଯେତେବେଳେ ଏକାକାର ହୁଅନ୍ତି, ଏ ଭାବ ପରିସ୍ଫୁଟ ହୁଏ। ୟାକୁ ବର୍ଣ୍ଣନା କରିବା କଷ୍ଟ, ବର୍ଣ୍ଣନା ଅତୀତ। ମହାପ୍ରଭୁ ଭାବର ସିଏ ଠାକୁର, ତାଙ୍କ ପାଖରେ ଦିବ୍ୟ ଶକ୍ତି, ସିଏ ଇଏ ଚରାଚର ପୃଥିବୀକି ଚଳାଉଛନ୍ତି। ତେଣୁ ମନୁଷ୍ୟଟିଏ ତାଙ୍କର ମାୟାରେ ଛନ୍ଦି ହେଇଯାଏ, ତାଙ୍କରି ମାୟାରେ ସଂସାରର ଯେତେ ମାୟା ଥାଉ, ସଂସାରର ଯେତେ ଜଞ୍ଜାଳ ଥାଉ, ଯେତେ କର୍ମ ଥାଉ, ସବୁକୁ ପାସୋରି ଏଇଠିକି ଆସିବା ପାଇଁକି, ମହାପ୍ରଭୁଙ୍କୁ ଯିବା ପାଇଁକି।